ମାମା ସରିଲାଣି? ଆଉ କେତେ ଅଛି? ଆଉ ଦିଥର ଲଗେଇଦେଲେ ହେଇଯିବ? ଲାଗୁନି କ'ଣ, ଭଲିକି ଟିକେ ବୁଡ଼େଇକି ଲଗେଇ ଦିଅ। ଲଗେଇ ଦେଇଥିଲ ଏଇ ଗୋଡ଼ଟା? ଏଟାର ନାହିଁ, ଏଟା ବ୍ଲୁ, ଏଟା କ'ଣ ରେଡ୍ ଲଗେଇଥିବି? ବ୍ଲୁ ଲଗେଇ ଦିଅ ଟିକେ। ଲାଗୁନି, ତମେ ଭିତରୁ ନେଲ୍ ପଲିସ୍ ଆଣ। ଏମିତି ଲଗେଇଦେ। ମନା କଲୁ ଆଉ ଲଗେଇଦେବୁନି? ମାମା ଟିକେ ଲଗେଇଦେ। ଆଉ ଅଳତା ଟିକେ ଲଗେଇଦେ। ଖାଲି ନେଲ୍ ପଲିସ୍? ଟିକେ ଅଳତା ଲଗେଇଦେ। ନା ନା, ମୋର ସାଢ଼େ ନୁହେଁ। ମତେ ଫୁଲ ଲଗେଇ ଦଉଛୁ? ମତେ ଫୁଲ ଲଗାନା। ତୁ ମେହେନ୍ଦି ଲଗେଇଦେବୁ ଚାଲେ। ନେଇକି ଆସିବି ଲଗେଇଦେବୁ? ହଉ, ମୁଁ ଆଣିକି ଆସେ। ନେଇକି ଆସି ଲଗେଇଦେ। ନେଲ୍ ପଲିସ୍ ଦେ, ରଖିଦେବା। ଭଲିକି ଲଗେଇଦେବୁ। ଭଲିକି ଲଗେଇଦେବୁ। ରହିଥା, ମୁଁ ଦେଖୁଛି ହାତ। ମମ୍ମି ବଢିଆ କରୁଛି ତୋ ପାଇଁ। ମୋ ପାଇଁ ବଢ଼ିଆ କରୁଛୁ? ଓ କର ବଢ଼ିଆ। ଦେଖେ ବଢିଆ। ହଁ, ବଢ଼ିଆ। ମୋ ଉପରେ ଲଗାନା। ହଁ, ତୋ ଉପରେ ଲଗେଇନି। ବୋଲିକି ହଁ।